ଜାନୁଆରୀ ମାସରେ ଆପଣଙ୍କ ମୁହଁରୁ ବାହାରିଥିବା ପ୍ରତିଟି କଥା ହେବ ସତ। ପାଞ୍ଚଟି ରାଶି ଉପରେ ପ୍ରସନ୍ନ ହେଲେ ଶନିଦେବ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜାନୁଆରୀ ମାସରେ ଆପଣଙ୍କ ଉପରେ ଶନିଦେବଙ୍କ ଦୟା ଦୃଷ୍ଟି ରହିବ। ଆଜି ଆମେ ଆପଣଙ୍କୁ କିଛି ଏପରି ରାଶି ବିଷୟରେ କହିବାକୁ ଯାଉଛୁ ଯାହାଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଆପଣ ନିଜ କ୍ୟାରିଅରରେ ଅନେକ କିଛି ସୁଫଳ ପ୍ରାପ୍ତି କରିବେ। ଅନୁଭବୀ ଲୋକଙ୍କ ସହ ଆପଣଙ୍କର ବିଶେଷ ସହଯୋଗ ବୃଦ୍ଧି ହେବ। ଅଫିସରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆପଣଙ୍କର ଜୀବନରେ ଆସୁଥିବା ସବୁ ଦୁଃଖ ଦୂର ହେବ। ଆପଣ ଜୀବନରେ ଅନେକ ସୁନାମ ଅର୍ଜନ କରିବେ। ଆପଣ କରିଥିବା ପ୍ରୟାସ ନିଶ୍ଚିତ ରୂପେ ସଫଳ ହେବ। ଆପଣଙ୍କର ପାରିବାରିକ ଦାୟିତ୍ୱ ସବୁ ପୂରା ହେବ। ଆପଣଙ୍କ ଉପରେ ମହାଦେବଙ୍କର ବିଶେଷ କୃପା ରହିବ। ଆପଣଙ୍କର ଆଗାମୀ ସମୟ ବିଶେଷ ଫଳପ୍ରଦ ମଧ୍ୟ ରହିବ। ଏହି ପାଞ୍ଚ କୋଟି ରାଶିର ଲୋକେ ହେଉଛନ୍ତି ମେଷ, କୁମ୍ଭ, ତୁଳା, ମିଥୁନ ଓ ଧନୁରାଶି। ଜାନୁଆରୀ